ଚାଲିଛି, ଏସବୁ ପ୍ୟାକିଂ ଫ୍ୟାକିଂ କରିକି ନେଇକି ଯିବାକୁ ପଡ଼ିବ। ଆଉ ସବୁ ଇଏ ରେଡ଼ି, ଛୁଆ ଜିନିଷ, ମା ଜିନିଷ, ଉଡନ୍ରେ ବି କପଡ଼ା କିଛି ଯିବ। ଆଉ ତୋର ଟାୱେଲ ନା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଆଜିର ବ୍ଲଗ୍କୁ ସ୍ୱାଗତ। ମାନେ ଆଜି ଗୋଟେ ପୁରା ମାନେ ସବୁଠୁ ସ୍ପେଶାଲ ବ୍ଲଗ୍ ତ ଆଜିର ବ୍ଲଗ୍ ସ୍ପେଶାଲ। ବଟ୍ ସ୍ପେଶାଲ ବ୍ଲଗ୍ରେ ଆପଣ ଟିକେ ଦେଖନ୍ତୁ ବାହାରଟା, ମାନେ ବେବି ଆସିବ ଦେଖା ବାହାରଟା ଟିକେ ଦେଖନ୍ତୁ। ପୁରା ଏତେ ଜୋରେ ଆଜି ସ୍ୟାଣ୍ଡଷ୍ଟର୍ମ ହେଇଛି, ମାନେ ଏମିତି କେବେ ଆବୁଧାବିର ମୁଁ ତ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ମୁଁ ନାଗପୁରରୁ ଏଇଟା କାଢ଼ିନି ବ୍ଲଗ୍ ସ୍କିନ୍ରେ। ଆଜିର ସ୍ପେଶାଲ ବ୍ଲଗ୍ରେ ଆପଣମାନେ ବହୁତ ସାରା ବ୍ଲେସିଂସ ଦିଅନ୍ତୁ ମୋତେ, ଆଉ ମୁଁ ଠାକୁରଙ୍କୁ ବି ଡାକୁଛି ମୋତେ ବହୁତ ସାରା ବ୍ଲେସିଂସ ମିଳୁ। ଜଣେ ଆଣ୍ଠି ବି ଆସୁଛନ୍ତି, କହୁଛନ୍ତି ଯିବୁ ଆମେ ଯିବୁ ବୋଲି, ସିଏ ପୁରା ବ୍ୟସ୍ତ ହେଇଗଲେଣି। ଆଉ ମୋର ମୋ ବେବିକି ମୋତେ ବ୍ଲେସିଂସ ଦିଅନ୍ତୁ। ଆଜି ହେଉଛି 14 ଅଗଷ୍ଟ, 14 ଅଗଷ୍ଟରେ ମାନେ 15 ତାରିଖ ପୂର୍ବ ଦିନରେ ବେବି ଆସିବ। ତା ସେଇ ଦିନରେ ଆସିଲାନି, ମୁଁ କ'ଣ କରିବି, ମୁଁ ଚାହୁଁଥିଲି 15 ତାରିଖ ଆସିବା ପାଇଁ, ସେ ତ ସେଦିନ ଡିଲେ କରିଦେଲେ ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେମାନେ କହୁନାହାନ୍ତି। ଆଉ ଏମାନେ ବି ରେଡ଼ି ହେଇଗଲେଣି ସମସ୍ତେ, ମୁଁ ବି ରେଡ଼ି ହେଇଗଲେଣି, ଖାଲି ମୋର ସବୁ କାଢ଼ିବାର ଅଛି, ଚୁଡ଼ି, ନୋ ସ୍ପିନ୍ ଆଉ ଗୋଡ଼ମୁଦି ଏସବୁ କାଢ଼ିବାର ଅଛି। ଚୁଡ଼ିଟା ସେଇଠି କାଢ଼ିବି ଆଉ ନୋ ସ୍ପିନ୍ ଗୋଡ଼ମୁଦି କାଢ଼ିଦେଇ ଯିବି। ଭଗବାନ ମୋତେ ଟିକେ ଡର ଲାଗୁଛି, ମୁଁ ବଟ୍ କନଫିଡେଣ୍ଟ ଅଛି, ମୁଁ ଷ୍ଟ୍ରଙ୍ଗ ଅଛି। ବାବାଙ୍କୁ ନେଇକି ଯାଉଛି ଆଜି, ମୋ ବାବାଙ୍କୁ ନେଇକି ଯିବି, ମୋ ବାବା ତ ସବୁବେଳେ ସାଙ୍ଗରେ ରୁହନ୍ତି ମୋ ସାଙ୍ଗରେ, ନେଇକି ଯିବି। ଦେଖନ୍ତୁ ବାବାଙ୍କୁ ନେଇକି ଯାଉଛି, ସେଇଠି ରଖିବି, ସେଠି ଭିତରକୁ ବୋଧେ ଏଲାଉ କରିବେନି, ଖାଲି ମୁଁ ଯେଉଁ ରୁମ୍ରେ ରହିବି ସେ ରୁମ୍ରେ ବାବାଙ୍କୁ ରଖିବି। ଆଉ ବାବା ଅଛନ୍ତି ମାନେ ମୋର କିଛି ହେବନି, ଭାବୁଛି ସବୁ ତ ସେଇ ବୁଝୁଛନ୍ତି, ସବୁ ସେଇ କରିବେ। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ମାନେ ସେ କହିଥିଲେ 10ଟା ସୁଦ୍ଧା ଆସିବା ପାଇଁ, 12ଟାରେ ଆଡ଼ମିଟ ମାନେ 12ଟାରେ ସେମାନେ ଡେଲିଭରି କରିବା ପାଇଁ କହିଥିଲେ, ଆମେ ଏବେ ବାହାରିକି ଯାଉଛୁ, ଲେଟ୍ ହେଇଗଲାଣି। ସୋ ମୁଁ କିଛି ବି ଖାଇନି, ମାନେ ସେ ରାତି 3ଟାରୁ ମନା କରିଥିଲେ କିଛି ଖାଇବୁନି ବୋଲି, ମୁଁ କିଛି ଖାଇନି। ଆଉ କେତେବେଳେ କ'ଣ ଅପରେସନ୍ ହେଉଛି ଦେଖାଯାଉ। ଆଉ ଆପଣ ଦେଖନ୍ତୁ ଆଜିର ବ୍ଲଗ୍ ନ୍ୟୁ ଫୋନ୍ରେ ହିଁ ହେଉଛି, ମୁଁ ଆପଣଙ୍କୁ କହିଥିଲି ନ୍ୟୁ ଫୋନ୍ରେ ବ୍ଲଗ୍ ବନେଇବି, ତ ନ୍ୟୁ ଫୋନ୍ରେ ହିଁ କରୁଛେ। ଆଉ ମୋ ବେବିକି ମୋତେ ବ୍ଲେସିଂସ ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଜି ଭଲରେ ଭଲରେ ସବୁ ହେଇଯାଉ। ଆଉ ବୋଉ ଭାଇ ଆସିପାରିଲେନି ମାନେ 15 ତାରିଖ, ସେ କାଲି ଆସିକି ପହଞ୍ଚିବେ, ଆଜି ରାତି ଗୋଟେ ବେଳକୁ ଆସିକି ପହଞ୍ଚିବେ, ବଟ୍ ମୋର ତ ଆଜି ହେଇଯାଉଛି। ଆଉ ସେମାନେ ହେଇସାରିଲା ପରେ ଆସିକି ପହଞ୍ଚିବେ, ଆଉ କ'ଣ କରିବା, ଗୋଟେ ଦିନର କଥା। ସୋ ଚାଲନ୍ତୁ ଆଜିର ଭିଡ଼ିଓ ମୁଁ ଏବେଠୁ ଷ୍ଟାର୍ଟ କରୁଛି, ଦେଖନ୍ତୁ କ'ଣ କେମିତି ମୁଁ ଯାଉଛି, ଆଉ ସବୁ ଦେଖିବି। ମୁଁ ରିକ୍ୱେଷ୍ଟ ତାଙ୍କୁ କରିଛି, ମୁଁ ରିକ୍ୱେଷ୍ଟ ବି କରିଛି ତାଙ୍କୁ ଯେ ତମେ ଟିକେ ଡେଲିଭରି ଟାଇମ୍ରେ ଭିଡ଼ିଓ ସୁଟ୍ କରିବା ପାଇଁ, ଯଦି କରିବେ କରିବେ, ନହେଲେ ବେବି ବାହାରି ସାରିଲା ପରେ ଆପଣ ଦେଖିବେ। ଚାଲନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଆଉ ବହୁତ ସାରା ଆଶୀର୍ବାଦ ବି ଦିଅନ୍ତୁ, ଠାକୁରଙ୍କୁ ଟିକେ ଡାକନ୍ତୁ। ମୋ ଭିଡ଼ିଓ ଗଲା ବେଳକୁ ଲେଟ୍ ହେଇଯିବ, ମୁଁ ସେଇଥିପାଇଁ କ'ଣ ଆଉ କହିବି, ବଟ୍ ପରେ ବି ଡାକିଲେ ଚଳିବ, ଆଗରୁ ତ ଡାକୁଛନ୍ତି, ସେଠାରୁ କ'ଣ ଅଛି, ଆପଣ ସବୁବେଳେ ଡାକୁଛନ୍ତି, ମୋ ସାଥିରେ ଅଛନ୍ତି। ଆଉ ଦେଖନ୍ତୁ ବହୁତ ବଢ଼ିଆ ବ୍ଲଗ୍ଟେ, ଡର ତ ମୋତେ ଲାଗୁଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଚାଲିଲୁ ବେଡିଂ ପସନ୍ଦ ନେଇକି, ଦେଖନ୍ତୁ କେତେ ଧରୁଛନ୍ତି, ଦେଖନ୍ତୁ ଦିଟା ଜରି ରୁଟନ୍ ରେ ଆଜି ଏମିତି ଷ୍ଟାଇଲ, ସେ ଭାବୁଛି ବୋଧେ ବେବି ଆସିବ, ମାନେ ଗୋଟେ କଣ ତାର ଆଜି ଗୋଟେ ହଉଛି, ମାନେ ଭାବୁଛି ମୁଁ ଦେଖିବି ନା ତାକୁ, ସେ ଆସିବ କି ଦୋଳି। ଓକେ ଫ୍ରେଣ୍ଡସ୍, ଆଜି ମୁଁ ଖାଲି ଦେଖଉଛି ଆପଣମାନଙ୍କୁ, ମାନେ ଏତେ ଜୋରେ ସ୍ୟାଣ୍ଡଷ୍ଟର୍ମ, ମାନେ ମୁଁ ତ ଭାବିଲି ଫଗ୍ ହେଇଛି ବୋଧେ। ଓ ମାଇ ଗଡ୍, ପୁରା ମାନେ ଜବରଦସ୍ତ ହେଇଛି ନା, ଏଇଟା ସ୍ୟାଣ୍ଡଷ୍ଟର୍ମ ବା ଏଇଟା ଫଗ୍ ନୁହେଁ। ଏ ହେ ବାବାରେ,
କିଛି ଦେଖାହଉନି, ବିଲ୍ଡିଂ ଏଇଠି ପାଖରେ ସେ ବିଲ୍ଡିଂ ଦେଖାହଉନି। ମୋ ବେବି ଆସିବ ଆଜି ଏଇଭଳିଆ ଦିନରେ, କିଛି ମୁହଁ ଦେଖାହଉନି, ତା ମୁହଁ କେହି ଦେଖିନି। ଏବେ ଚାଲିଲୁ ଆମେ ଯିବା, ହେଇନଥିଲା ଇଏ ଦେଖନ୍ତୁ ଟାଇମ ହେଲାନି, ସେ ଆହୁରି କ୍ଲିନ୍ କରୁଛନ୍ତି। ଆଉ ଏଠି ଯୋଉମାନେ ଆମର ମାନେ ଚିହ୍ନା ଲୋକ, ସିଏ ଯୋଉ ନାଥୁର ହାତୁର ସବୁ ଏଠି, ସିଏ ବି ଜାଣୁଛନ୍ତି ମାନେ ଆଜି ଏତେ ବେଡିଂ ଫେଡିଂ ନିଆ ହେଉଛି, ଏଣେ ବେବି ଯୋଉ କିଡ୍ସ ବ୍ୟାଗ୍ଟା ବି ନିଆ ହେଉଛି, ସେଇଥିପାଇଁ ସବୁ ଜାଣୁଛନ୍ତି ଯେ ଆଜି କିଛି ହବ, ହସ୍ପିଟାଲ ଯାଉଛନ୍ତି, ସେଇଥିପାଇଁ ସେମାନେ ବି ପଚାରୁଛନ୍ତି। ଓକେ ଫ୍ରେଣ୍ଡସ୍, ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ କରୁଛି ଆପଣମାନଙ୍କ ସହିତ କଥା ହେଇକି। ଜୀବନରେ ତ ହବ ମାନେ ଜୀବନଟା ପାଇଛୁ ମାନେ, ଇଏ ବି ମା ହବାଟା କେତେ ବି ଖୁସିର କଥା, ତ ଏଟାର ମନ ଦୁଃଖ କରିବାର କ'ଣ ଅଛି। ମୁଁ ଲ୍ୟାଣ୍ଡମାର୍କକୁ ନେଇଯିବ, ଆହୁରି ବି ବେବିର ବାକି ଅଛି ମାନେ ଲାଷ୍ଟ ପର୍ଯ୍ୟନ୍ତ ଏସବୁ ଦେଖୁଛନ୍ତି, ମାନେ ହଠାତ୍ ସବୁଠାରୁ ହେଉଛି ନା, ସେଇଥିପାଇଁ ମୋତେ ସେଇଦିନଠୁ ମୁଁ କହିହେଉଛି ତାର ଏଟା ଆଣ ସେଟା ଆଣ, ମୁଁ ତ କୁଆଡ଼େ ଯାଇପାରୁନି, ଆଉ ମୁଁ କହୁଛି ବେବି ଅଏଲ୍ ସାମ୍ପୁ ଏସବୁ ଆଣ, ଏତେ ପର୍ଯ୍ୟନ୍ତ ଆଣିଲେନି, ଲାଷ୍ଟକୁ ଯାଇଛୁ ଆଣିବାକୁ ବସିଛୁ। ମାନେ ପ୍ୟାକିଂ ବ୍ଲଗ୍ରେ ଦେଖେ, ମୁଁ କହିଛି ଯେ ଆଜି ଇଏ ବେବିର ଏଇଟା ଦରକାର ସେଇଟା ଦରକାର ଆଣିବ, ମୁଁ ଯାଇପାରିବିନି ପୁଣି ତାର ଆଣିବ କି, ସବୁବେଳେ ମୋତେ କହି ତୁ ଚାଲ ନେଇକି ଆସ, ଯାଇଛନ୍ତି ଆଣିବାକୁ ଲେଟ୍ ବି ହେଇଗଲାଣି, କାରଣ ଯାହା ହେଲେ ସେମାନେ ଆଡ଼ମିଟ୍ ପୁଣି କରିବେ ନା, ଆଡ଼ମିଟ୍ ଯାହା ହେଲେ ଘଣ୍ଟେ ଦୁଇ ଘଣ୍ଟା ଆଗରୁ କରିବେ, ଏବଂ ଦୁଇ ଡକ୍ଟର ସେମାନେ କ'ଣ କ'ଣ ନାହିଁ ମୁଁ ତ ଜାଣିନି, ଡକ୍ଟର ପୁଣି କ'ଣ କରିବେ। କେତେ ବଡ ବଡ ବିଲ୍ଡିଂ ଦେଖନ୍ତୁ କିଛି ଦେଖାହଉଛି, ମାନେ ଆମ ଯେମିତି ଆମର ସେଠି ଓଡ଼ିଶାରେ କୁଡ଼ି ଯେଭଳିଆ ହୁଏ ସେଇଭଳିଆ, ଯେମିତି ବାଟ କିଛି ମୁହଁ ଦେଖାଯାଏନି ସେଇଭଳିଆ ହିଁ ଦେଖାଉଛି। ଆଉ ଦୁଇଟା ଜିନିଷ ରହିଲା, ଆଜି କେତେ ଟେମ୍ପରେଚର ଅଛି, କେତେ ଟେମ୍ପରେଚର ଚାଲିଛି, ଆହୁରି ବଢ଼ିଯିବ ନା, ସେଇଟା ବଢ଼ାଅ ଟିକେ, କେତେ ଗରମ ମାନେ ମୁଙ୍କର ମୁଣ୍ଡ କ'ଣ ହେଲାନି, ଏକରେ ଗ୍ୟାସ ହେଇଗଲାନି ନା କ'ଣ, ତମର କ'ଣ ହେଉଛି, ଯାହା ହବା କଥା ମୋର ହେଉଛି, ଖାଲି ଗୋଟେ ଉପରେ ହସିବା କଥା, କ'ଣ କରିବ ମିଳିଲାନି। ଆଜି ଖୋଜି ଖୋଜିକି ଆଣିଲେ କ୍ୟାପ୍ ଆଉ ମିଟନ୍ସ ରୁଡନ୍ର ନଥିଲା, ସେଇଟା ବାଧ୍ୟ ହୋଇକି ନୂଆ କିଣିବାକୁ ପଡ଼ିଲା, କାହିଁକିନା ସେଇଟା ଅର୍ଜେଣ୍ଟ ସେମାନେ ବି କହିଛନ୍ତି କ୍ୟାପ୍ ମିଟନ୍ସ, ସେଥିପାଇଁ ଦେଖନ୍ତୁ ମୁଁ ଦେଖୁଛି ଦେଖନ୍ତୁ ତା କ୍ୟାପ୍ ମିଟନ୍ସ ମିଟନ୍ସ ୟା ଭିତରେ ଅଛି, କାହିଁକିନା ଏଠି ଗାଧୋଇ ସାରିବେ ମାନେ ଏଠି ଭାବନ୍ତୁ ସାମ୍ପୁ ଆଉ ସାମ୍ପୁ ଅଏଲ୍ ମସା ରୁଡନ୍ ଆଜି ତୁ ପ୍ଲିଜ୍ ଏଇଟା କାଟ ରୁଡନ୍ ଏଇଟା ରୁଡନ୍ ରୁଡନ୍ ଏଇଟା ତାର ଅଣା ହେଇଛି ମାନେ ସେ ନେଇକି ଆସିଛି, କହୁଛି ମୁଁ ବେବି ହେଲେ ବେବି ବେବିକୁ ଦେବି ଫାର୍ଷ୍ଟ ତ ଆସିବ ବେବି ସହିତ ସେୟାରିଂ କରିବ ବାପୁ ଏବେ ନୁହଁ ଇଏ କୋଉ ପୁରୁଣା ଖାଲି ମାଆଟା ତ ମାଆର ଗଲାଣି ହାଲତ ଖରାପ, ବାର ବାର ଫୋନ କରିଦେଲା ବେଳକୁ ମତେ ପୁରା ମୁଣ୍ଡ ଉଠୁଛି, ତାଙ୍କ କଥା ଶୁଣିଲା ମୁଁ ଏଇ ହସ୍ପିଟାଲଟା ଦେଖାଲାଣି, ମୋ ଛାତିର ରକ୍ତ ନାହିଁ, ଛାତିର କଣ ରକ୍ତ ନାହିଁ, କଣ କଣ କହୁଛି ମୁଁ ଜାଣିପାରୁନି।
ରିସେପ୍ସନିଷ୍ଟ କେହି ନାହାନ୍ତି? ପହଞ୍ଚିଗଲେ ହସ୍ପିଟାଲ ରିସେପ୍ସନ ଲାଗି ନାହାନ୍ତି, ଆସିଲେ ଦେଖିବା। ଚାଲିଛି ଏମିତି, ବସୁ ଆସିବେ ଦେଖିବା କ'ଣ କରୁଛନ୍ତି। ତାପରେ ପ୍ରୋସିଜର ଘର ସବୁ କ'ଣ ଚାଲିଛି? ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆସିବ ନ୍ୟୁଜ୍ଟା। ଆଉ ଏଠି ପହଞ୍ଚିଗଲୁ, ଆଉ ଏହାର ସବୁ କପଡ଼ା ଫପଡ଼ା ଚେଞ୍ଜ କଲେ। ଚେଞ୍ଜ କଲା ପରେ ଆସିଲେ ସିଟିଜି ଫାଷ୍ଟ କରିବେ। ସିଟିଜି କଲା ପରେ ଡକ୍ଟର ପୁରା ବ୍ୟସ୍ତ, ଆଉ ଏଠି ଆମକୁ ଇଏ ରୁମ୍ଟା ଦେଇଛନ୍ତି। ଆଉ ତାପରେ ତାପରେ ହେଉଛି ଡେଲିଭରି ପରେ ପୁଣି ଅଲଗା ରୁମ୍ ଦେବେ। ହଁ, ମ୍ୟାକ୍ସିମମ୍ 1 ଆୱାର୍ ଭିତରେ ହେଇଯିବ ଡେଲିଭରି। ଆଉ ସମସ୍ତେ ଆପଣ ପ୍ରେ କରନ୍ତୁ, ମୁଁ ବି ପ୍ରେ କରୁଛି, ଆମେ ସାଇବାବା ଭିତରେ ରଖିଛୁ। ଆଉ ଏଭଳିଆ ଚାଲିଛି ଲାଇଫ୍, ଆଉ ପ୍ରସେସିଂ ସବୁ ଯାହା ଥିଲା ସବୁ କହିଥିଲେ। ଆମେ ଯାହା ସବୁ ଆଣିବାର ଥିଲା ସବୁ ବ୍ଲଡ଼ ସାମ୍ପଲ୍ ନେଲେ, କୋଭିଡ଼ ଟେଷ୍ଟ କରିବା ପାଇଁ ନେଲେ, ଆଉ ଗୋଟେ କ'ଣ ନାସାଲର ସ୍ୱାବ୍ ବି ନେଲେ, ଏଇଟା କ'ଣ କହିଲେ, ସେଇଟା ଗୋଟେ ଟେଷ୍ଟ କଲେ। କଲା ପରେ ଏସବୁ ପ୍ରୋସିଜର୍ ସରିବ, ଆଉ 20 ମିନିଟ୍ ପରେ ସେ ପୁଣି ଆସିବେ, ଆସିଲେ କ'ଣ ହେବ ଜଣାପଡ଼ିବ। ଆଉ ଇଏ ହିରୋ ଆମର ବ୍ୟସ୍ତ ଅଛନ୍ତି ଏଠି, ବିପି ବି ଚେକ୍ କରିବେ ଗଲା ପରେ। ଓକେ, ନୁହରି ନୁହରି ଆସ। କହିଲେ ନା ଯାଉଛନ୍ତି ଅପରେସନ ଥିଏଟର ଯିବେ। ଆଉ ୱାଇ ୱାର୍ ଟାଇମ୍ ଗୋଟେ ମାମା ସାଙ୍ଗର କଥା ନା, ଆଇ ଏମ୍ ନଟ୍ ଟେକିଙ୍ଗ ୟୁ। ହଁ, ବି ହାପି, ଦେ ୱିଲ୍ କମ୍, ସୋ ବି ହାପି। ଅପରେସନ୍ ଥିଏଟରକୁ ନେଇକି ଯାଉଥିଲେ, ମାନାକୁ ରୁଡ଼ନ୍ ବି କାନ୍ଦି ପକାଇଲା, ମାନା ଯେମିତି ଟିକେ କାନ୍ଦି ପକାଇଲା, ଆଉ ତାକୁ ବି ଦେଖିକି ରୁଡ଼ନ୍ କାନ୍ଦୁଛି। ଆଉ କହୁଛି ମାମୁଁ ଡାଡ଼ା ମାମୁଁକୁ କାହିଁକି ନେଇଗଲେ, ତାକୁ କହିଲି ବେବି ଆସିବ, ସେଥିପାଇଁ ତାକୁ ନେଇକି କଲେ ଅପରେସନ୍ କରିବେ, ଅପରେସନ୍ କରିକି ନେଇକି ଆସିବେ। ସେ ପୁଣି ତା ମନ ଟିକେ ଦୁଃଖ ହେଲା, ସାଙ୍ଗେ ସାଙ୍ଗେ ଯେଉଁଠି ଅପରେସନ୍ ଥିଏଟରରୁ ନେଇକି ଯାଇଥିଲେ ସେଠିକି କହିଲା ନେଇକି ଚାଲ ଦେଖିବା କେଉଁଠି ମାମା ଅଛି। ତାକୁ ସେଠି ନେଇକି ଗଲି, ମୁଁ ଜାଣିଛି ସେଠି ଆଲାଉଟ୍ କରିବେନି, ତଥାପି ତାକୁ ନେଇକି ଗଲି, ତାକୁ ଦେଖିଲି, ଦେଖ ଏଠି ଲେଖା ହେଇଛି ଆଲାଉ କରିବେନି, ତେଣୁକରି ସେ ପୁଣି ପଳାଇ ଆସିଲା।
ଆଜି ତାକୁ ସେ ଘରେ ଯେଉଁ ଆମର ଯେଉଁ ରୁମ୍ଟା ଦେଇଛନ୍ତି ସେ ରୁମ୍ରେ ତାକୁ କହିଛି ତୁ ଖେଳ, ତା ପାଇଁ ଗୋଟେ ନେଇ ଆସି ବ୍ଲକ୍ସ ଟଏ, ସେ ଯେଉଁଟା ଭଲ ଖେଳେ ସେଇଟା ନେଇ ଆସି ସେ ଏନ୍ଗେଜ୍ ରହିଗଲେ ଆଉ ତା'ର ବେଶୀ ମନେ ପଡ଼ିବନି, ଆଉ ଯେତେବେଳେ ମନେ ପଡ଼ିବ ସେତେବେଳେ ତା ମାମା ପଳେଇ ଆସିଥିବ ଆଉ। ହଉ ହଉ ସାଙ୍ଗମାନେ ମୁଁ ଏବେ ରହୁଛି, ପୁଣି ଦେଖୁଛି, ପୁଣି ମାନା ଆସିଲେ ସସ୍ମିତା ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରାଉଛି।